ଦେଖନ୍ତୁ, ଆମର ଗୋଟେ ସୁନ୍ଦର କୁକୁର ଥିଲା, ଏଇଠି ଜନ୍ମ ହୋଇଥିଲା, ଏଇ ଆସିଗଲା। ତା ନାଁ ହେଉଛି ବୁଲି। ସେ ଏଇ ଦୀପାବଳି ଦିନ ଛୁଆ ଦେଇଛି, 7ଟା ଛୁଆ ଦେଇଛି, ସବୁ ଯାକ ଅଣ୍ଡିରା ଦେଇଛି। ସୁନ୍ଦର ହେଇଛି, ମୂଷା ଛୁଆ ଭଳିଆ ଜନ୍ମ ହୋଇଥିଲେ। ଟିକେ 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 ବଢ଼ିଗଲେଣି, ଆଖି ମଧ୍ୟ ଏବେ ବି ଫିଟି ନାହିଁ। ତା ମା ଏବେ ଆସିଲା, ଦେଖନ୍ତୁ କିଭଳି ଗେଲ କରୁଛି ତାଙ୍କୁ ସବୁ ଦେଖିକି। ସେଗୁଡ଼ା ସବୁ ରଖାଯାଇଥିଲା ଘୋଡ଼େଇକି, ମୁଁ ତାଙ୍କୁ ସବୁ ବାହାରକୁ କାଢ଼ି ଦେଇଥିଲି। ତା ମା ଆସିଗଲା ସେଇ ଟାଇମ୍ରେ। କି ଗେଲ କରୁଛି ଦେଖ। ଇଏ ହେଉଛି ମାଆର ମମତା। ଦେଖନ୍ତୁ, ନାଲି ଛୁଆ 2ଟି ଆଉ କାଳି ଅଛି 4ଟା, 6ଟା ଅଛି। ଗୋଟେ ତ ମରିଗଲା ଏ ବାତ୍ୟା ପବନର, ବର୍ଷା ଯେଉଁ ହେଲା, ବର୍ଷାର ବର୍ଷା ହେଇ ଉଦା ହେଇ ଗୋଟେ ମରିଗଲା, ଦେହ ଖରାପ ହେଇଗଲା, ମରିଗଲା। ଆଉ 6ଟା ଅଛନ୍ତି, ସୁନ୍ଦରିଆ ଦେଖାଯାଉଛନ୍ତି। ଆଉ ଛୋଟ ଛୋଟ ଦେଖାଯାଉଥିଲେ, ଏବେ ଟିକେ ଚେହେରା ହେଇଗଲାଣି, ବଢ଼ିଆ ଗୁଲଗୁଲିଆ ହେଇଛନ୍ତି। ଭାବୁଛି ୟା ଦେହରୁ ଗୋଟେ ନେଇଯିବି, ଘରେ ରଖିବି। ହଁ, ଆଉ ବର୍ତ୍ତମାନ ଏଇଟା ରହିଛି ମୁଁ ଯେଉଁଠି ରହୁଛି ସେଠି ଧାମରାରେ। ଆଉ ଦେଖନ୍ତୁ, ଆଁ କରୁଛି କିଭଳି, ଆଖି ଫିଟି ନାହିଁ, ଦାନ୍ତ ଟିକେ ଟିକେ ଇଏ ଉଠୁଛି। ତା ହେଉଛି ମା ଆମ ଶୋଇଛି। ବୁଲି। ତା ମା ଦୀପାବଳି ଶୋଇଛି। ଦିନ ଦେଇଛି 7ଟା ଛୁଆ। ଛୁଆକୁ ସବୁ ଛାଡ଼ିଛି, ଖାଉଛନ୍ତି କ୍ଷୀର। ଆଖି ଫିଟି 7ଟା ନାହିଁ, ଛୁଆ ଅଣ୍ଡାଳି ଦେଇଛି। ଅଣ୍ଡାଳି ଖାଉଛନ୍ତି। ଗୋଟେ ତ ମନ୍ଥାର ବର୍ଷାର ପାଉନାହାନ୍ତି। ଓଦା ହେଇକି ମରିଗଲା। କୋଉଠି ଆଉ କ୍ଷୀର 6ଟା ବାହାରୁଛି, ଅଛି। ସବୁ ଅଣ୍ଡାଳି ଅଣ୍ଡାଳି ଅଣ୍ଡିରା। ଖାଉଛନ୍ତି। କ୍ଷୀର ତା ଖାଇ ମା ତାଙ୍କୁ ପାରୁନାହାନ୍ତି, ଗେଲ ଆଖି ଫିଟି କରୁଛି। ନାହିଁ, ଭଲସେ କ୍ଷୀର ଖାଇ ପାରୁନାହାନ୍ତି। କି ସୁନ୍ଦର ମନୋରମା ଦୃଶ୍ୟ। ବୁଲି। ତା ମା ମଧ୍ୟ ଖାଇବାରେ କିଛି ଅବହେଳା ନାହିଁ। ହୋଟେଲର ଚିକେନ୍, ମଟନ୍, ମାଛ ସବୁ ଖାଉଛି। ଦେଖନ୍ତୁ, ତା ଦେହ ବି ଟିକେ କେଉଁଠି ରୁମ ଉଠି ନାହିଁ ତା ମାଆର। ତା ଛୁଆଟା ବି ସେଇଭଳିଆ। ସବୁ ଛୁଆ ଯାକ ଭଲ ହେଇଛି, ସୁନ୍ଦରିଆ ଦେଖାଯାଉଛନ୍ତି। ଏଇଭଳିଆ ଭାବେ ଆଉ କିଛି ବୋଧେ ମୁଁ ଭାବୁଛି ଆଉ 8-10 ଦିନ ଭିତରେ ତା ଆଖି ଫିଟି ଯାଇଥିବ। ଆଉ ଠିକ୍ ସେ ବି ଠିଆ ହେଇପାରୁନାହାନ୍ତି। ଧନ୍ୟବାଦ।